ସୋନପୁର ଜଗନ୍ନାଥ ମନ୍ଦିର 54 ବର୍ଷ ରାଜାମାନଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିଲା ବୋଲିକି ଜନରବରୁ ଯାହା ଶୁଣାଯାଏ ଏବଂ ଏଇଟା ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିରକୁ ଜଣେ ଯଦି ଭକ୍ତ ଆସିବ ଜଗନ୍ନାଥଙ୍କର ସାଙ୍ଗେ ସାଙ୍ଗେ ଏଇ ପଞ୍ଚଦେବତାକୁ ଦର୍ଶନ କରି କରବାର ଇନେ ସୁବିଧା ପାଇବା। ମାନ୍ଦରାପାଇ ଯାହା କହେ ଭଗବାନ ଜଗନ୍ନାଥ ଯେତେବେଳେ ଆସିକିରି ଇନେ ସୋନପୁର ଜିଲ୍ଲାର 144 ବର୍ଷ ପାତାଳି ହୋଇଥିଲେ, ସେ କୁଟସମଲେଇ ଗ୍ରାମରେ ପାତାଳି ହୋଇଥିଲେ, ସେତେବେଳେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ସୋନପୁରକେ ଆସିକିରି ମହାପ୍ରଭୁଙ୍କୁ ଉଦ୍ଭାବନ କଲେ ସେତେବେଳେ ସେ ମୂର୍ତ୍ତି କାଢ଼ିଲା ବେଳକୁ ସେଇଟା ଜୀର୍ଣ୍ଣଶୀର୍ଣ୍ଣ ପୁରା ହୋଇଯାଇଥିଲା। ସୋନପୁର ମହାରାଜା ବୋଇଲେ ଯେ ମୁଇଁ ଏଇ କାଠ ମୂର୍ତ୍ତିକେ ମୁଇଁ ଇନେ ପୂଜା କରିମି ଏବଂ ସେଇଦିନଠାରୁ ସେ କାଠ ମୂର୍ତ୍ତିକେ ଭଲ କରି ସଜେଇ ସୁଜା କରି ତାହାକେ ଇଏ କରିକିରି ସେ ଦାରୁବ୍ରହ୍ମ ଇନେ ପୂଜା ଆପ୍ତ ପାଉଛନ୍ ତାଲି ଏବଂ ସେଥିର୍ଲାଗି ବୋଲିକିରି ଏ ସୋନପୁରରେ କେବେ ନବକଳବର ନାଇଁ ହୁଅନ୍। ପୁରୀ ଶ୍ରୀ ଜଗନ୍ନାଥ ପୁରୀ କ୍ଷେତ୍ର ଜଗନ୍ନାଥ କ୍ଷେତ୍ରରେ ଆମର ନୀଳାଦ୍ରିନାଥ ଯେ ବିଜେ କରିଛନ୍ ଭାଇ ଭଉଣୀ ସମସ୍ତଙ୍କୁ ଧରିକିରି ସେନେ ଯାହା ରୀତିକାନ୍ତି ସବୁ ଯେନ୍ ପ୍ରକାରରେ ହେଉଛି ଆମର ଇନେ ସୋନପୁରର ରାଜା ତତ୍କାଳୀନ ରାଜା ତାଙ୍କର ଅମଳରୁ ରାଜରାଜୁଡ଼ା ଅମଳରୁ ଏଇ ସୋନପୁର ସ୍ଥିତ ଗଡ଼ ଭିତର ଜଗନ୍ନାଥ ମନ୍ଦିରରେ ସେ ଆକାରରେ ନୀତିକାନ୍ତି ହିସାବରେ ପ୍ରଭୁଙ୍କର ପୂଜାବିଧି ଇତ୍ୟାଦି ହେଉଛି। ତାପରେ ଆର ଗୋଟେ କଥା ମୁଁ ଦେଖିବାକୁ ପାଇଲି ଯେ ସେ ଜାଗାରେ ଯେନ୍ ଜାଗାରେ ବିମଳା ମନ୍ଦିର ଅଛି ପୁରୀ କ୍ଷେତ୍ରରେ ଯେନ୍ ଜାଗାରେ ଲୋକନାଥ ଅଛନ୍ ସେ ହିସାବରେ ଏ ମନ୍ଦିରର ଗଠନ ଶୈଳୀ ମୋର ଅନୁଭବ ହେଉଛି। ଲକ୍ଷ୍ମୀ ମନ୍ଦିର ଆମର ଜଗନ୍ନାଥଙ୍କର ପଛପଟରେ ଅଛେ, ଯେନ୍ ହିସାବରେ ଗଣେଶ, ଯେନ୍ ହିସାବରେ ବିମଳା, ସୂର୍ଯ୍ୟ ମନ୍ଦିର, ସରସ୍ୱତୀ ସମସ୍ତଙ୍କର ଆସ୍ଥାନ ଠିକ ଭାବରେ ଜଗନ୍ନାଥ ପୁରୀ ଧାମର ହିସାବରେ ହେଇଆସିଛି। ସେ ସମୟରେ ଯେନ୍ ରାଜା ଥିଲେ ସେ ରାଜା ତାର ଅନୁକରଣରେ ଏଇଟା କରିଛନ୍ ବୋଲି ମୋର ଅନୁଭୂତ ହେଉଛି। ବର୍ଷ ସାରା ଆଷାଢ଼ ମାସରେ ମୁଖ୍ୟ ଘୋଷଯାତ୍ରା, ଘୋଷଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମାହିତ ହେଉଛି। ଆଉ ମଝିରେ ରଥଯାତ୍ରା ହେଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦଶମୀ ବାହୁଡ଼ା ବିଜୟ, ଆଉ ତାପରେ ଗୁଣ୍ଡିଚା ମନ୍ଦିରକେ ପ୍ରଭୁ ବିଜେ କରୁଛନ୍। ସେ ଜାଗାରେ ଲକ୍ଷ୍ମୀନାରାୟଣଙ୍କର କଳି ମଧ୍ୟ ହେଉଛି। ପୁରୀରେ ଯେନ୍ ଦିନ ଦ୍ୱାଦଶୀ ଦିନ ବିଜେ କରୁଛନ୍ ପ୍ରଭୁ, ଇନେ ବି ସେ ଦ୍ୱାଦଶୀ ଦିନ ବିଜେ କରୁଛନ୍ ନୀଳାଦ୍ରି ବିଜେ। ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ହେଉଛି, ଭାଦ୍ରବ ମାସରେ ସେ ହିସାବରେ ଭାଦ୍ରବ ମାସରେ ମଧ୍ୟ ଗଣନା ପଞ୍ଚଦେବତା ଅଛନ୍। ଭାଦ୍ରବ ମାସରେ ବି ନବାନ୍ନ ଏଇ ଜାଗାରେ ପୁରୀ ମନ୍ଦିର ଯେନ୍ତା ମୁକ୍ତି ମଣ୍ଡପରେ ଦେଖୁଛନ୍ ନବାନ୍ନ, ଆଜିକାଲି ତ ନିର୍ଦ୍ଧାରିତ ହୋଇଗଲା, ସରକାର ଘୋଷଣା କରିଦେଲେ, କିନ୍ତୁ ସେ ସମୟରେ ଏଇ ଜାଗାରେ ଜଗନ୍ନାଥ ମନ୍ଦିର ମଣ୍ଡପରେ ନବାନ୍ନର କେନ୍ ଦିନ ନବାନ୍ନ ଭକ୍ଷଣ କରାଯିବା ତାର ଗୋଟେ ଦିନ ନିର୍ଦ୍ଧାରିତ ହେଉଥିଲା, ସେଟା କିନ୍ତୁ ଅଧ୍ୟାବଧି ହେଉଛି। କାର୍ତ୍ତିକ ମାସର ମାସ ମାସ କିମ୍ବା ପଞ୍ଚକ ଏସବୁ ବିଧି ରାଧା ଦାମୋଦର ବେଶ
ଏସବୁ ହେଉଛି। ତାପରେ ବୈଶାଖ, ବୈଶାଖ ମାସରେ ବି ଧର୍ମ ମାସ ହିସାବରେ ସମସ୍ତେ ଆସୁଛନ୍, ଜଣେ ସକାଳୁ ଗାଧିକିରି ଜାଗାରେ ଆସିକି ପହଞ୍ଚିକିରି ପ୍ରଭୁଙ୍କର ଆରାଧନା ଆରତୀ ଦେଇକିରି ଯାଉ। ଆଉ ତାପରେ ଅଖଣ୍ଡ ରାମାୟଣ ହେଉଛି, ମାସକେ ଥରେ ଭକ୍ତମାନେ ଜୁଟୁଛନ୍, ଆର୍ ସେଟା ଆର ଦିନ ସକାଳୁ ସମାଗତ ହେଉଛି। ଆଉ ପ୍ରତିଦିନ ଭଗବାନଙ୍କର ମଣ୍ଡପରେ ଜଗନ୍ନାଥ ଦାସଙ୍କର ପ୍ରଣୀତ ଶ୍ରୀମଦ୍ ଭାଗବତ ପାରାୟଣ ପାଠ ହେଇ ଆସୁଛି। ଭକ୍ତମାନଙ୍କର ଶ୍ରଦ୍ଧା କ୍ରମାଗତ ହିସାବରେ ବଢ଼ି ଆସୁଛି। ଜଗନ୍ନାଥଙ୍କର ସାମ୍ନାରେ ଭାଗବତ ଅଧ୍ୟାୟଟେ ପଢ଼ିଲା ବେଳକେ ଭକ୍ତମାନେ କହୁଛନ୍, ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତରେ ପ୍ରାଣୀ। ଏଇଟା ଭକ୍ତମାନଙ୍କର ତୁଣ୍ଡରୁ ମୁଁ ନିଜେ ଶୁଣିପାରୁଛେ। ତେଣୁ ସେ ଭାଗବତ ଭଗବାନ ତାପରେ ଜଗନ୍ନାଥଙ୍କର ଆଗରେ ହେଉଛେ, ଆଉ ବଂଶୀଧର ବାବା ଆମର ଗୁରୁ ମହାରାଜ ସେ ବି ପ୍ରେଜେଣ୍ଟ ହେଉଛନ୍। ତେଣୁ ଭକ୍ତମାନଙ୍କର ମୁଖରୁ ମୁଁ ଶୁଣିଲି ଯେ ଜଗନ୍ନାଥ ଦର୍ଶନ ହେଲା, ଭାଗବତ ଦର୍ଶନ ହେଲା, ଆର୍ ଗୁରୁଙ୍କର ଦର୍ଶନ ହେଲା। ତେଣୁ ସେମାନେ ସଂଖ୍ୟା ବହୁଳ ହିସାବରେ ପହଞ୍ଚିକିରି ଭାଗବତ ସଭାକେ ମଣ୍ଡନ କରୁଛନ୍।